ବାଘା ତ କୁଚକୁଞ୍ଚି ବାଳରେ ଧନ କିଣି ନେଇଗଲା ମନ ଆଉ ଲା ଲା ଆଲୋ ଏ ବାଘା ମତେ କଣ ଭାରି ଯା ଭାବିଲୁ ମୋ ପାଇଁ ତ ଗୋଟେ ଠିକ କରିପାରିବୁନି ଆସିକି ଗୀତ ଗାଇଲା ମୋ ସାଙ୍ଗେ ଲାଗେ ନା ହଉ ହଉ ଠିକ କରିଦେବା ଆରେ ତୁ ବ୍ୟସ୍ତ କାହିଁକି ହଉଛୁ ଆରେ ଏ ବାଘା ଆରେ ସେଠି ଦେଖ ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି ବାଘା ଆରେ ଯା ଯା ତୋ ମନ କଥା କହିଦେ